ଗଣିଜାଙ୍ଗ ଗ୍ରାମ ପଞ୍ଚାୟତରେ ଧୁମଧାମରେ 80ତମ ସ୍ୱାଧୀନତା ଦିବସ ପାଳିତ। ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ଗ୍ରାମ ପଞ୍ଚାୟତରେ ଉତ୍ସାହ ଓ ଦେଶପ୍ରେମର ପରିବେଶ ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଗଣିଜାଙ୍ଗ ଗ୍ରାମ ପଞ୍ଚାୟତ ପରିସରରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଉପସ୍ଥିତ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରି ଦେଶର ସ୍ୱାଧୀନତା ପାଇଁ ତ୍ୟାଗ ଓ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣିଜାଙ୍ଗ ସେବା ସମବାୟ ସମିତିର ସଭାପତି ରଞ୍ଜନ କୁମାର ସାହୁ ଓ ସମ୍ପାଦକ ମାନସ ପଣ୍ଡା ଯୋଗ ଦେଇଥିଲେ। ସେହିପରି ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଭୂୟାଙ୍କ ସମେତ ବିଦ୍ୟାଳୟର ଛାତ୍ରୀମାନେ ମଧ୍ୟ ସମାରୋହରେ ଉପସ୍ଥିତ ରହି ଉତ୍ସବର ଗରିମା ବଢ଼ାଇଥିଲେ। ଏଥିସହିତ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ, ସାମାଜିକ କର୍ମୀ ଓ ବିଭିନ୍ନ କ୍ଷେତ୍ରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସ ଭଳି ଜାତୀୟ ପର୍ବ କେବଳ ଏକ ଉତ୍ସବ ନୁହେଁ, ବରଂ ଦେଶର ଗଣତନ୍ତ୍ର, ଏକତା, ଅଖଣ୍ଡତା ଓ ସ୍ୱାଧୀନତାର ମୂଲ୍ୟବୋଧକୁ ମନେ ପକାଇବାର ଏକ ଅବସର ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦେଶର ଉନ୍ନତିରେ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସମସ୍ତେ ଦେଶପ୍ରେମ, ଶୃଙ୍ଖଳା, ଦାୟିତ୍ୱବୋଧ ଓ ସାମାଜିକ ଏକତାର ଭାବନାକୁ ଆଗକୁ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଉପସ୍ଥିତି ସମାରୋହକୁ ଅଧିକ ଆକର୍ଷଣୀୟ କରିଥିଲା। ଜାତୀୟ ପତାକା ପ୍ରତି ସମ୍ମାନ, ଦେଶପ୍ରେମ ଓ ଦେଶର ଗୌରବମୟ ଇତିହାସ ପ୍ରତି ସଚେତନତା ସୃଷ୍ଟି କରିବାରେ ଏଭଳି କାର୍ଯ୍ୟକ୍ରମର ମହତ୍ତ୍ୱ ରହିଛି ବୋଲି ଉପସ୍ଥିତ ଶିକ୍ଷାବିତ ଓ ବୁଦ୍ଧିଜୀବୀମାନେ କହିଥିଲେ। ଗଣିଜାଙ୍ଗ ଅଞ୍ଚଳରେ ଏହି ଜାତୀୟ ପର୍ବ ପାଳନ ଅବସରରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପଞ୍ଚାୟତ ପ୍ରତିନିଧି, ସମବାୟ ସଂସ୍ଥାର କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ସମାରୋହଟି ଏକ ସୁନ୍ଦର ସାମୂହିକ ଉତ୍ସବର ରୂପ ନେଇଥିଲା।